ଦାନାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ୍ ପ୍ରଶାସନ ଏବେ ତତ୍ପର ଏ ଚିତ୍ର ଦେଖୁଛନ୍ତି ହେଉଛି ଆଠଗଡ଼ ଅଗ୍ନିଶମ ବାହିନୀର ଚିତ୍ର ଦେଖନ୍ତୁ ପୁରାପୁରି କିଭଳି ଭାବରେ ବାତ୍ୟା ଦାନାର ମୁକାବିଲା କରିବା ପାଇଁ ବର୍ତ୍ତମାନ କଟର ମେସିନ୍ ଠାରୁ ଆରମ୍ଭ କରି ଆସ୍କା ଲାଇଟ୍ କିଭଳି ଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲେ କିଭଳି ରାସ୍ତାରୁ ତୁରନ୍ତ ହଟାଯିବ ଏବଂ ଜ୍ୟାକେଟ୍ ରହିଛି ଏବଂ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ସମସ୍ତ ପ୍ରକାର ଯେଉଁ ସରଞ୍ଜାମ ଗୁଡ଼ିକ ରହିଛି ଅଗ୍ନିଶମ ବିଭାଗର ବର୍ତ୍ତମାନ ତା'ର ଡେମୋ ଦେଖଉଛି ଅଗ୍ନିଶମ ବିଭାଗ ଯେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏହି ବାତ୍ୟା ଦାନାର ମୁକାବିଲା କରିବା ପାଇଁ ଆମ ସେଥିରେ ଅଛନ୍ତି ଅଗ୍ନିଶମ ଅଧିକାରୀ ତାଙ୍କଠୁ ପ୍ରତିକ୍ରିୟା ନେବା କିଭଳି ରହିଛି ପ୍ରସ୍ତୁତି କାରଣ ଯେତେବେଳେ ଜିଲ୍ଲା ପ୍ରଶାସନ ପ୍ରାୟ ତତ୍ପରତା ଦେଖାଉଛି ଦାନାର ମୁକାବିଲା କରିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି ଦିଲ୍ଲୀପ କୁମାର ରାଉତ ସହକାରୀ ଅଗ୍ନିଶମ ଅଧକାରୀ ଆଠ ଅଡ଼ ଆସନ୍ତା ଆସନ୍ତା ବାତ୍ୟାର ମୁକାବିଲା ପାଇଁ ଆମ ପାଖରେ ଥିବା ଯେଉଁ ସବୁ ଉପକରଣ ସବୁ ଆସ୍କାଲାଇଟ୍ ଅଛି ସ କଟର ଅଛି ଏବଂ ଆମ ପାଖରେ

त जो भावे अग्निशम अधिकारी फुल आक्ट मोड्रे बर्तन अग्निशम अधिक अथवा जो कर्मचारी मे जो चित्र देखुँदै जो भावर आस्का ल्याइड अहिले जवान मि अनि अग्निशम अधिक यठगढर अग्निक मे समे पुरपुरी फुल अहिले ଫିଟ୍ ହୋଇ ଯେ କିଭଳି ଭାବରେ ଦାନାର ମୁକାବିଲା କରିବା ପାଇଁ ଏମାନେ ବି ଆଗରୁ ବା ପୂର୍ବରୁ ମଧ୍ୟ ଅନେକ ବାତ୍ୟାର ମୁକାବିଲା କରୁଛନ୍ତି ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେବା ଆମ କ'ଣ କହିବି ଆଜ୍ଞା ଆପଣ ଯଦି ଦାନା ଆସୁଛି ତ ପୂର୍ବରୁ ଆପଣ ମଧ୍ୟ ଅନେକ ବାତ୍ୟାର ସମ୍ମୁଖୀନ କରିଛନ୍ତି ତ ଦାନା ଆସୁଛି ତାକୁ ନେଇ କେତେ ପ୍ରସ୍ତୁତ ମୁଖ୍ୟ ଆଜ୍ଞା ଅନୀଲ କୁମାର ବେହେରା ଆଠାଗଡ଼ ଫାୟାର୍ ଷ୍ଟେସନ୍ ସମ୍ଭାବ୍ୟ ବାତ୍ୟା ପାଇଁ ଆଠଗଡ଼ ଦମକଳ କେନ୍ଦ୍ରର କର୍ମଚାରୀମାନେ ନିଜକୁ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛନ୍ତି ଆମ ଆମ ନିକଟରେ କଟର ଅଛି ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ ବୋଟ୍ ଆସ୍କା ଲାଇଟ୍ କମ୍ବି ଟୁଲ୍ ଇତ୍ୟାଦି ଉପକରଣ ଗୁଡ଼ିକ ରହିଛି ଯଦି କୌଣସି କାରଣବଶତଃ ଅତ୍ୟଧିକ ମାତ୍ରାରେ ପବନ ବହଲା ବଡ଼ ବଡ଼ ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ି ରାସ୍ତା ଅବରୋଧ କରିଦିଏ ଆମେ ଚାହିଁଲେ ସେ କଟର ସାହାଯ୍ୟରେ ସେ ଗଛଗୁଡ଼ିକୁ କାଟି ବାହାର କରିପାରିବା ଯିବା ଆସିବା କରିବା ପାଇଁ ସୁବିଧା ହେବ ଆମ ପାଖରେ ଗୋଟିଏ ଆସ୍କା ଲାଇଟ୍ ଅଛି କେତେଗୁଡ଼ାଏ ଆସ୍କା ଲାଇଟ୍ କାମ ଗୁଡ଼ିକ ହେଉଛି ଯଦି ଲାଇଟ୍ କଟିଗଲା ଆମେ ସେଥିରେ ଆଲୋକ ପ୍ରଦାନ କରିପାରିବା ବୋଟ୍ ମଧ୍ୟ ରହିଛି ଯଦି ବାତ୍ୟା ହେଲା ବନ୍ୟା ଫନ୍ୟା ହେଲା କିଛି ଲୋକ ତଳି ଅଞ୍ଚଳରେ ରହିଗଲେ ଆମେ ଚାହିଁଲେ ମଧ୍ୟ ସେମାନଙ୍କୁ ଆଣି ଉଦ୍ଧାର କାର୍ଯ୍ୟ କରିପାରିବା ଏଇଗୁଡ଼ିକ ହେଉଛି ଆମର ଅତି ମୁଖ୍ୟ କାମଟେ ତ ଯେଉଁଭଳି ଭାବରେ ଶୁଣୁଛନ୍ତି ଯେ ଆଗ୍ନିକମାନେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଅଛନ୍ତି ତ ଜଣେ ଯବାନ ଅଛନ୍ତି ନୁ ୟଙ୍ଗ ଯବାନ ତ ଆପଣ ଯେତେବେଳେ ଆସୁଛି ବାତ୍ୟା ଦାନା ତାକୁ ନେଇ କେତେ ଅଛନ୍ତି ଆପଣ ସ୍ୱାଗତ କରୁଛି ମୁଁ ପ୍ରଥମେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍କୁ ପ୍ରଥମେ ଏ ଯେଉଁ ବାତ୍ୟା ଆସିବା ଏଇଟା ଆମ ପାଇଁ ରେଗୁଲାର କାରଣ প্রায় পরিপ্রেক্ষীরা কম হুয়ে গুটা ছোট বর্ষার বি হুয়ে গছফ ভাঙি যায় আরবি আমি মুকাবিলা করে থাও যেকোন কার্য করা যায় তা পূর্ব গোটে প্রস্তুতি বৈঠক থাকে সে প্রস্তুতি বৈঠকের কেমন হুয়ে না আমার আগুক যে কাজটা হোক সে কাজ হল আমি কোণ তা প্ল্যান করা କାର୍ଯ୍ୟ ସରିଲା ପରେ ତାର ବି ଗୋଟେ କିଛି ପ୍ଲାନ୍ ଥାଏ ମନେକର ବାତ୍ୟା ସରିଗଲା ସରିଗଲା ପରେ ଆମେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ କେମିତି ହେଲ୍ପ କରିବା କେମିତି କ'ଣ କରିକି ଆମେ ଯେତେରୁ ଯେତେ ଅଧିକା ପାରିବା ଲୋକଙ୍କୁ ସାହାଯ୍ୟ କରିପାରିବା ସେଥିପାଇଁ ଏଇଟା ଆମର ଗୋଟେ ପ୍ରସ୍ତୁତି ପ୍ରସ୍ତୁତି ହେଲେ ଆମେ ଏଇ ଯେଉଁ କାର୍ଯ୍ୟ କରିବା ସମୟରେ ଆଉ କାର୍ଯ୍ୟ ପରେ ଯାହା ସବୁ ଜିନିଷ ସବୁ ଆଲୋଚନା ଏଇଟା ଆମ ଭିତରେ ହୋଇଥାଏ ତା ସହିତ ଯେଉଁ ଏ ଯେଉଁ ରହିଛି ଯେଉଁ ସାରଞ୍ଜାମଙ୍କର তার বি রক্ষণাবেক্ষণ ঠিকসে আমি কেউটা স্টার্ট হোক কেউটা স্টার্ট হোনি যাহ যা ডিফেক্ট কিছু অনেক পূর্বুর সজাগে রইপার হ্যাঁ সেই আমি সবুলে রেড হয়ে থাকে ওড়শা অগ্নিশম বিভাগ কিন্তু এসব পরিপ্রেক্ষী এইটা আমি গোটা চ্যালেঞ্জ চ্যালেঞ্জ কু আমি মানে সাহসিকার সহিত আমি এইটা আমার প্রস্তুতি ତ ଯେଉଁଭଳି ଭାବରେ କହୁଥିଲେ ଦାନା ଯେଉଁ ବାତ୍ୟା ଆସୁଛି ଦାନା ତାର ମୁକାବିଲା କରିବା ପାଇଁ ଆଠଗଡ଼ ଅଗ୍ନିଶମ ବାହିନୀର ଆଗ୍ନିକମାନେ ପୁରାପୁରି ଫିଟ୍ ହୋଇକି ରହିଛନ୍ତି ଏବଂ କେବଳ ପ୍ରଶାସନର ନିର୍ଦ୍ଦେଶ ଏବଂ ବାତ୍ୟାର ଯେଉଁ ରୂପରେଖ କିଭଳି ରହିଛି ତାକୁ ଦେଖିବା ପରେ ଏମାନେ ଆକ୍ସନ୍ ମୋଡ଼୍ରେ ଓହ୍ଲାଇବେ ଏବଂ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ଯେଉଁ ରହିଛି ବ୍ୟବସ୍ଥା ତାକୁ କିଭଳି ଲଗାଯାଇ ଲୋକଙ୍କୁ ଉଦ୍ଧାର କରାଯିବ କିମ୍ବା ରେସ୍କ୍ୟୁ କରାଯିବ ସେ ପ୍ରତି ସେମାନେ ପୁରାପୁରି ସମ୍ପୂର୍ଣ୍ଣ ଧ୍ୟାନ ଦେବେ ବୋଲି କହୁଥିଲେ ଆଠଗଡ଼ରୁ ସନ୍ତୋଷ ବାରିକ ଅର୍ଗସ ନ୍ୟୁଜ୍